ସାଙ୍ଗମାନେ କାଲି ଥିଲା ଶାମ୍ବଦଶମୀ। ଆମେ ଆମ ଘରେ କେମିତି ପୂଜା କଲୁ ଆସନ୍ତୁ ଗୋଟେ ଝଲକ ଦେଖିବା। ଗୋଟେ ମିନି ବ୍ଲଗ୍ରେ ମୁଁ ଦେଖେଇଛି ଆମ ଘରର ଶାମ୍ବଦଶମୀ ପୂଜା। ସକାଳୁ ଉଠି ଆମର ପୂଜା ସରିଯାଇଛି। ଏଠି ମୋ ପୁଅ ଫାଷ୍ଟ ରେକର୍ଡ଼ିଂ କରୁଛି। ପୂଜା ସରିଯାଇଛି, ଏବେ ପୂଜା ପାଇଁ ଭୋଗ ସବୁ ପ୍ରିପାରେସନ୍ ହେବ। ତ ସେଥିପାଇଁ ମୁଁ ପରିବା ସବୁ କାଟି ପକାଉଛି। ଡାଲମା ବସିବ ଆମର ଘଡ଼ଘଡ଼ିଆ ତରକାରୀ ଯେଉଁ ଘାଣ୍ଟ ତରକାରୀ ହୁଏ ସେଇଟା ହୁଏନି, ତ ଆମର ଡାଲମା ହୁଏ ତା ବଦଳରେ। ତାପରେ ମୁଁ ସବୁ ପରିବା କାଟି କୁଟି ଦେଇଛି। ଏଠି ମୋ ପୁଅ ପୁରା ସୁଟିଂଟା ମୋ ପୁଅ ଆଜି କରିଛି। ପୁରା ସୁଟିଂ ନୁହେଁ, ସେ ଅଳ୍ପ କିଛି ସୁଟିଂ କରିଛି, ତାପରେ ମୁଁ ମୋର କଲି। ଯେଝା କାମରେ ସବୁ ବ୍ୟସ୍ତ ଅଛନ୍ତି। ଆମର ଏଠି ବରା ପାଇଁ ପ୍ରିପାରେସନ୍ ଚାଲିଛି। ବରା ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ବରାର ପାଇଁ ଯାହା ସବୁ ଦରକାର ତାକୁ ସବୁ ପଡ଼ିକି ତାକୁ ଫେଣ୍ଟା ହେବ ଏବେ। ଧନ୍ୟବାଦ ଲଙ୍କା ସବୁ ତ ପଡ଼ିଛି ଆଉ ଦେଖିବା କହିଦେବି। ଷ୍ଟିଲ୍ ଏଇଟା ହେଇଥିଲା ରସରାଙ୍କର ଗୋଟେ ଅଛି। ସବୁ କାମ ଭିତରେ ମୁଁ ଟିକେ ଟିଫିନ୍ ପାଇଁ ବ୍ୟବସ୍ଥା କରିଦେଲି ଆଙ୍କର। ତ ସେ ଟିକେ ପିଠା ଦୁଇଟା ପାଇଁ ଏଠି ତାୱା ବସିକି ତାଙ୍କର ଦୁଇଟା ପିଠା କରିଦେଲି। ଆମ ସେପଟେ ଡାଲମା ସବୁ ବସିଯାଇଛି। ତ ସରିଲା ପରେ ଆମର ଏବେ ଆରମ୍ଭ ହେବ ଭୋଗ ପାଇଁ ପିଠା ସବୁ। ତ ବୋଉ ଏଇଠି ସବୁ ଯାକ ସାମଗ୍ରୀ ତା'ର ଯୋଗାଡ଼ କରୁଛନ୍ତି। ଆମର ହେବ ଏଇଠି ସୁଜି କାକେରା, ସୁଜି ପିଠା ସବୁ ଯାକ ହୁଏ। ତ ଏଇଠି ଆମ ବୋଉ ସୁଜି ପାଇଁ ସବୁ ଗୋଳାଗୋଳି କରୁଛନ୍ତି। ତା'ର ଦେଖନ୍ତୁ ପ୍ରସ୍ତୁତି, ଫାଷ୍ଟ ପାଣିରେ ଗୁଡ଼କୁ ମେଲ୍ଟ କରିଦେଲେ, ତାପରେ ଯାଇକି ସୁଜି ଆଡ଼୍ କଲେ। ସୁଜିଟାକୁ ଗୋଳେଇ ଚାଲିବେ, ନହେଲେ ଗେଟା ହେଇଯିବ। ଏଠି ଗୋଳେଇ ଚାଲିଲେ ତାକୁ ସେ ପାଣିଟା ଟାଣି ନେଲେ, ତାପରେ ଯାଇକି ଆମର ଡୋଟା ପ୍ରସ୍ତୁତ ହୋଇଯାଏ। ବୋଉ ତାଙ୍କର ଏଠି ଗୋଳେଇ ଚାଲିବେ। ଗୋଳେଇ ଚାଲା ସାରିଲା ପରେ ପିଠା ପାଇଁ ରେଡ଼ି ହେବେ। ପୁର ଖଡ଼ା ସରିଛି ଆଗରୁ। କପଡ଼ା କ'ଣ ହେଲା କଡ଼େଇଟା ଧରିବି। ଏବେ ଆମର ପ୍ରସ୍ତୁତ ହେଇଗଲା ସେଦୁଅଟି। ତାପରେ ପିଠା ଗଢ଼ା ହେବ। ବୋଉ ଆମର ବଢ଼ିଆ ସେ ସୁନ୍ଦର ଗୋଲ ଗୋଲ ଆକାରରେ ତାଙ୍କର ପିଠା ଗଢ଼ି ଚାଲିଲେ। ମୋ ପୁଅ ସେଠି ଆଙ୍ଗୁଠି ଚାଟୁଛି, ବସି ପିଠା ଖାଉଛି। ସମସ୍ତଙ୍କ ପାଇଁ ସହଜ ନୁହେଁ, ମୋ ପାଇଁ ତ ଆଦୌ ନୁହେଁ। ମୁଁ ତ ପିଆଜ ପକେଇ କରେ, ତ ମୋର ଫାଟିଯାଏ ଖାଲି ପିଠା ଗଢ଼ିଲେ ମାନେ। ତ ବୋଉ ଆମର ବଢ଼ିଆ ସବୁ ସୁନ୍ଦର ଆକାରରେ କରନ୍ତି। ପୁରା ପତଳା ହେଇଥାଏ ତା ଲେୟରରା। ମୋର ସବୁବେଳେ ମୋଟା ହେଇଯାଏ, ସେଦୁ ମୁଁ ଅଧିକା ଦେଇଦିଏ। ତ ଆପଣ ଦେଖିପାରୁଥିବେ, ମୁଁ ତ ଏଯାଏଁ ଶିଖିପାରିଲିନି। କାହାକୁ ପିଠା ଗଢ଼ି ଆସେ ଟିକେ କହିବେ ତ। ମୁଁ ତାଙ୍କର ଏକଲା ସବୁଯାକ ପିଠା ଗଢ଼ିଦେବେ। ତ ମୁଁ ଚାଲିଲି ଆଉ କିଛି ଅଲଗା କାମ ଦେଖିବି। ସେପଟେ ଆମର ବରା ପ୍ରସ୍ତୁତି ଚାଲିଛି। କ୍ଷୀରି ନେଇ ଆସିବି କି? ଟୋକା
ବରା ସରିଲା ପରେ ମାନେ ପିଠା ପାଇଁ ପ୍ରସ୍ତୁତି ଚାଲିଲା। ପିଠା ହେଇକି ଛଣା ହେବ। ପିଠା ହେଇଯାଇଛି ସବୁ ଯାକ, ଘିଅ ଗରମ ହେଇକି ସେଥିରେ ପିଠା ଗୋଟେ ଗୋଟେ କରି ଛଣା ହେବ। ଫୋପାଡ଼ି ଦେ, ଫୋପାଡ଼ିକି ଯା, ଗାଧା ଯା। ସବୁ ଭୋଗ ପ୍ରାୟ ରେଡ଼ି ହେଇଗଲାଣି। ବରା ଛଣା ବି ସରିଲାଣି। ସେପଟେ ଆମର କ୍ଷୀରି ବି ବସିଛି ଗ୍ୟାସ୍ରେ। ଦୁଇ ପଟେ ଆମର ରୋଷେଇ ଚାଲିଛି ପୂଜା ପାଇଁ। ବରା ଦେଖୁଥିବେ ଆମର ସକାଳୁ ଯେହେତୁ ବିରି ରଗଡ଼ା ବିରି ଗ୍ରାଇଣ୍ଡିଙ୍ଗ ହେଇକି ବଟା ହେଇକି ହେଇଛି, ତ ବରାଟି ଆମର ଭଲସେ ହେଉନି। ତ ଯାହା ଯେମିତି ହେଇକି ଆମର ଭୋଗଟି ଲାଗିଗଲା। ତେଲ କ୍ଷୀରି ବି ସରିଗଲାଣି, ତ ଭୋଗ ପାଇଁ ଏବେ ସବୁ ଯାକ ରେଡ଼ି। ତ ଆମେ ଏବେ ଭୋଗ ଲଗାଇବାକୁ ଉପରକୁ ଯିବୁ ପୂଜାର ପ୍ରସ୍ତୁତି ପାଇଁ। ଚାଲନ୍ତୁ। ସବୁଥିରେ ଦିଆହବ। ସବୁଥିରେ ଦେଇକି ସେଥିରେ ପୁଣି ଆଉ ଟିକେ ଚନ୍ଦନ ପଛକୁ ଯା। ନାଇଁ ନାଇଁ ପଳେଇ ଆ ତୁ। କଣ୍ଟାଟା ଦେ ଆଡେ ପାଣି ନେଇକି ବଢୁଲେ। ଯଦି ଏଇଠି ଭାଗ୍ୟରେ ବ୍ୟସ୍ତ ମୁଁ କହିଲି ଆଉ ମୁଁ ଆଉ ଭୋଗ ସବୁ ଏକାଠି ଚକଡା ହେଇ ଦିଆ ହେଇନା, ଖାଲି ପିଠା ଖଣ୍ଡେ ଖଣ୍ଡେ ଦିଆ ହବ। ତାକୁ କାହିଁକି କରିଛୁ? ବାବା ଏଠି ଆଣିଲା। ତୁ କଣ ବଡ ପିଲାଟେ? କ୍ୟାମେରା ଗଲା। चलो। चलो।
ନିଅ